Subscribe now and press the bell icon. Never miss an update. ଆମେ କାଳେ ଯମୁନା ପୋଳକୁ ଯିବା ନା ଏ ନାତିଆ କଣ ହେଲା ଯମୁନା ଯିବା ହଁ ଯିବା ଯିବା ଆଚ୍ଛା ତମେ ଅଜା ପାଖକୁ ଆସ
ଯମୁନା ଯିବାକୁ ମତେ ହୋଇଛି ମନା। ଆରେ ତୋତେ କିଏ ମନା କଲା? ଏ ସେ କାହ୍ନାଟା ପଚାରିବା ଟିକେ କାଠରୁ କଳସି ପଡୁଛିରେ ଖସି କାଠରୁ କଳସି ପଡୁଛିରେ ଖସି କାଠରୁ କଳସି ପଡୁଛିରେ ଖସି ପାଦ ହେଉଛି ଅଥୟ ମନ ହେଉଛି ଅଥୟ। ପାଦ ହେଉଛି ଅଥୟ ମନ ହେଉଛି ଅଥୟ। ହରେ ନମ ରେ କନ୍ହା ରେ କନ୍ହା କନ୍ହା କନ୍ହା। ଏ ଅଜା ତମେ ଏକା ଆସିଛ ମତେ ଭଲ ଲାଗୁନି। ଏକଲା ତୁ ତ ପଳେଇଲୁ ଆଗରେ ଉଠିକିନି ଆଉ ତୁ କାହା ସାଙ୍ଗରେ ଆସିଥାନ୍ତି? ନା ନା ଏଇଠି ଟିକେ ଡାକିବା। ହ୍ୟାଲୋ ଆଇ ଆମେ କାଳେ ଯମୁନା ପଡ଼କୁ ଯିବା ନା ଏ ନାତିଆ କଣ ହେଲା? ଯମୁନା ଯିବା। ହଁ ଯିବା ଯିବା। ଆଚ୍ଛା ତମେ ଅଜା ପାଖକୁ ଆସ। ଯମୁନା